ନମସ୍କାର ଶ୍ରୀମା ତା ଶରଣମ୍ ଶ୍ରୀଅରବିନ୍ଦ ଶରଣ ଆଜିର ବିଷୟବସ୍ତୁ ହେଲା ନିଜକୁ ଜାଣିବା ନିଜ ବିଷୟରେ ଅନୁଭବ କରିବା ଅବଲୋକନ କରିବା ନିଜକୁ ଜାଣିବା ପନ୍ଦର ଜାନୁଆରୀ ଉଣେଇଶହ ଏକାବନରେ ମା କହିଲେ କେବଳ ଅତ୍ୟନ୍ତ ଯତ୍ନ ସହକାରେ ଆମ ସତ୍ ତା'ର ଏହି ଗତିସ୍ପନ୍ଦନଗୁଡ଼ିକୁ ଲକ୍ଷ୍ୟ କରିପାରିଲେ ସେଗୁଡ଼ିକ ଉଚ୍ଚତମ ଆଦର୍ଶଟିର ବିଚାରବେଦୀ ଉପରେ ଆଣି ଠିଆ କରାଇ ପାରିଲେ ଏବଂ ନିଷ୍ାପର ଇଚ୍ଛୁକତା ସହିତ ତାହାର ନିଷ୍ପତ୍ତିଟିକୁ ମାନି ନେଇପାରିଲେ ଆମେ ନିଜକୁ କ୍ରମ ପ୍ରଶିକ୍ଷିତ କରି ଆମ ଭିତରେ ଏପରି ଏକ ବିଚାର ଶକ୍ତିର ବିକାଶ କରେଇ ଆଣିପାରିବା ଯାହାକି କେବେ ହେଲେ କୌଣସି ଭୁଲ କରିବ ନାହିଁ ଶିକ୍ଷା ବହିର ବଞ୍ଚିବାର ବିଜ୍ଞାନ ବିଷୟରୁ ମା ବି ସେଇଠି ପଢ଼ିଲେ ଏବଂ ତାପରେ ଆମକୁ ସେ ବୁଝାଉଛନ୍ତି ଯେ ଏଠାରେ ଆମର ଗତିସ୍ପନ୍ଦନର ଅସଲ ଉତ୍ସ ସ୍ଥାନଟି ବିଷୟରେ ଆମକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସଂଜ୍ଞାନ ହେବାକୁ ପଡ଼ିବ କାରଣ ଆମ ସତ୍ତା ମଧ୍ୟରେ କେତେ କେତେ ପରସ୍ପର ବିରୋଧୀ ଦୁର୍ବଳ ବାସ୍ନାମାନ ବିଦ୍ୟମାନ ହୋଇ ରହିଛନ୍ତି ସେମାନଙ୍କ ମଧ୍ୟରୁ କେତେଗୁଡ଼ିଏ ଏପଟକୁ ଟାଣୁଥାନ୍ତି ତ ଆଉ କେତେଗୁଡ଼ିଏ ଆମକୁ ସେପଟକୁ ଟାଣୁଥାନ୍ତି ଯାହାଦ୍ୱାରା ଆମ ଭିତରେ ଅରାଜକତା ସୃଷ୍ଟି ହୁଏ ଆଉ ଆମେ ନିଜକୁ ଦୃଷ୍ଟିପାତ କଲେ ଦେଖିପାରିବା আমি নিজক দৃষ্টিপাত কলে দেখিপার যে কিছু কাম কলে আম এমতি কিছু কাম আমি যা করে দেবা যা দ্বারা কি আমি অশাটি লাগবে তাপরে আমা যা করছু ঠিক করছু কারণ আমরা রঙরে রঙেদে সব কিছু চকচক করে দেবা সে বেশ পারঙ্গম এপরি পরিস্থিতি মানুষের নিজক পরখা প্রকৃতরে ভারি কষ্টকর তেমন ତାହା କରିବାକୁ ହେଲେ ବ୍ୟକ୍ତିକୁ ବା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ହେବାକୁ ପଡ଼ିବ ମାନସିକ ସତ୍ତାର ଯାବତୀୟ କ୍ଷୁଦ୍ର ମିଥ୍ୟା ଭିତରୁ ଅବଲୋକନ କରିପାରିବାକୁ ହେବ ତାହେଲେ ତୁମେ ସମ୍ପୂର୍ଣ୍ଣ ନିଷ୍ଠାପର ହେବାକୁ ପଡ଼ିବ କାରଣ ମନ ଭିତରେ ଯଦି ତୁମେ ଦିନମାନର ଗତି ସ୍ପିନ୍ଦନକୁ ଖାଲି ବିଚାର କରୁଥିବ ପ୍ରତିକ୍ରିୟା ଗୁଡ଼ିକୁ ଦେଖୁଥିବ ଆଉ ତାକୁ ପୁଣି ପୁନରାବୃତ୍ତି କରୁଥିବ ତେବେ ତୁମେ କୌଣସି ଅଗ୍ରଗତି କରିପାରିବ ନାହିଁ ତେଣୁ ଆମେ ନିଜେ ନିଜର ବିଚାର କରିପାରିବା ଲାଗି ଆମ ଭିତରେ ଥିବା ଏପରି ଏକ ବସ୍ତୁର ଉଦ୍ଭାବନ କରିବା ଠାବ କରିବା ଯିଏକି ଆମ ଭିତରେ ଥିବା ସର୍ବୋତ୍ତମ ସମ୍ପଦଟିର ପ୍ରତିନିଧି କରିପାରୁଥିବ ଯାହାର ଗୋଟିଏ ଆଲୋକ ରହିଥିବ ଏବଂ ଗୋଟିଏ ସଦିଚ୍ଛା ରହିଥିବ ଯାହାକି ନିର୍ଭୁଲ ଭାବରେ ଅଗ୍ରଗତି କରିବା ପାଇଁ ଶ୍ରଦ୍ଧାଶୀଳ ହୋଇ ରହିଥିବ ଆମେ ନିଜ ଆଗରେ ତାକୁ ଆଣି ରଖିବା ମନେକର କିଛି କଟୁ କଥା ଜଣଙ୍କୁ କହିଦେବାର ଅଛି କହିବାକୁ ପଡ଼ିଲା ବା କହିଦେଲ କହିସାରିଲା ପରେ ତୁମକୁ ମନସ୍ତାପ ହେବ ନିଶ୍ଚୟ ଆହା ମୁଁ କାହିଁକି କହିଲି ଏତେ ବଡ଼ ଲୋକଟା ମୁଁ ତାଙ୍କୁ ନ କହିଥିଲେ ତ ହେଇଥାନ୍ତା ଚଳିଥାନ୍ତା କହିଦେଇ ମୁଁ କ'ଣ ଗୋଟେ ଲାଭ ବା କରି ପକାଇଲି ମୁଁ ତ ଏଇ ମନସ୍ତାପ କଲି ତାପରେ ଆମେ ଦେଖିପାରିବା ଯେ ସେଇଟା ଗୋଟେ କ୍ଷୁଦ୍ର ଅହଙ୍କାର ଛଡ଼ା আ কিছি নয় দেখিব তাপরে আমি অন্য মানুষ যাই কিন্তু তাহলে সি যদি তুমি ভালো কলে তুমি ভাল লাগব। আদি সে ভুলটি তুমি ধরাই দেলে খারাপ লাগবে কিন্তু তুমি নিজে দেখ যে সেইটা করা দ্বারা তোম মন উপরে প্রভাব পড়লা তুমি কষ্ট হলাম তুমি নিজ কু ସେଇଠି ସେ କହିଛନ୍ତି ଏଇଟା ଅହଙ୍କାର ଛଡ଼ା ଆଉ କିଛି ନୁହେଁ ଆମର କାମ ଆମର ଭାବନାକୁ କେବଳ ବିକୃତ କରିବାକୁ ଆସିଥିଲା ଆମ କାମ ଆମର ଭାବନାକୁ ସେ ବିକୃତ କରିବାକୁ ଆସିଥିଲା ଏ କ୍ଷେତ୍ରରେ ଆମର ଏହି ଅହମ୍ବାଦିତାକୁ ନେଇ ଆମର ସେହି ଆଲୋକଟି ସମ୍ମୁଖରେ ରଖିବା ଏବଂ ପଚାରିବା ମୋତେ ଏପରି ଭାବରେ କାର୍ଯ୍ୟ କରିବା ଲାଗି ଭାବିବା ଲାଗି ପ୍ରବୃତ କରିବାକୁ ପ୍ରକୃତର ତ୍ୱର କି ଅଧିକାର ଅଛି ତୁ କାହିଁକି ମୋତେ ସେଇଥିରେ କହ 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 ଲଗେଇଛୁ ମୋ ଭିତରେ ସେଇଥିପାଇଁ ସେ ତୁମକୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ହେବାକୁ ପଡ଼ିବ ନିଜ ଭିତରକୁ ଆଲୋକ ପକାଇବାକୁ ପଡ଼ିବ ଯେମିତି ସିନେମାର ପର୍ଦ୍ଦା ସିନେମାର କ'ଣ ସେ ଲାଇଟ୍ ଉପରେ ସେଇ ରିଲ୍ଟି ଯାଉଥାଏ ଆଉ ସେ ପର୍ଦ୍ଦା ଉପରେ ସବୁ ଚିତ୍ର ଗୁଡ଼ିକ ଯାଉଥାଏ ଆମର ସେମିତି ଆଲୋକ ଉପରେ ଆମର ଏଇ ଭାବନା ଆମ ଚିନ୍ତା ଆମର କ୍ରିୟାକଳାପ ଆମର କାର୍ଯ୍ୟ ସବୁକୁ ତାରି ଉପରେ ପକେଇବା ତାହେଲେ ଆମ ମନ ଉପରେ ଗୋଟେ କଳା ଦାଗ ଆସିବ ବା ନା ନା ଏଇଟା ଭଲ ନୁହେଁ ଏଇଟା ଠିକ୍ ଏଇଟା ଖରାପ ଆମେ ନିଶ୍ଚୟ ଜାଣିପାରିବା ତେଣୁ କୌଣସି କୈଫିୟତକୁ ତାର କୌଣସି କୈଫିୟତ ଯେଉଁ କହିବ ଯେ କରିଦେ ଏଇଟା କରିଦେ ଏଇଟା କହିଦେ ତାର କୈଫିୟତକୁ ଗ୍ରହଣ ନ କରି ଆମେ କାରଣଟି ଖୋଜି ବାହାର କରିବାକୁ ଚେଷ୍ଟା କରିବା ତାହେଲେ ଆମେ ନିଜେ ଦେଖିପାରିବା ଯେ ଆମ ସତ୍ତାର କୌଣସି ଏକ କୋଣରେ ଗୋଟିଏ କ୍ଷୁଦ୍ର ସତ୍ତାଟିଏ ଲୁଚିକିରି ବସିଛି ଆମେ ବେଶ୍ ଆବିଷ୍କାର କରିପାରିବା ଯେ ତାହା ହେଉଛି ଏକ ଅତି ଛୋଟ ଦମ୍ଭ ଆତ୍ମକାମନାର ଏକ ଗତି ସ୍ପର୍ଣ୍ଣ କୌଣସି ନା କୌଣସି ଲୁଚି ରହିଥିବା ଏକ ଅହଙ୍କାମୀ ଅନୁଭୂତି ବା ସେହିପରି ଆଉ ଅନେକ କିଛି ତାପରେ ଆମ ଆଦର୍ଶଟିର ଆଲୋକ ପରିପ୍ରେକ୍ଷୀରେ ଏହିସବୁ ବସ୍ତୁଗୁଡ଼ିକୁ ଥରେ ଭଲ ଭାବରେ ଅନେଇ ଦେଖିବା ଏବଂ ନିଜକୁ ନିଜେ ପଚାରିବା ଏ କାମଟି କଲେ ମୋର ଯେଉଁ ଆଦର୍ଶଟି ରହିଛି ମୁଁ ମୋ ମନ ଭିତରେ ଯେଉଁ ଆଦର୍ଶଟି ରହିଛି ଏଇ ଯେଉଁ କାମଟି କରିବା ଦ୍ୱାରା ତାହା ମୋର ସହାୟକ ହେବ ତ ଭିତରର ଆଲୋକ ଦ୍ଵାରା ତାକୁ ବିଚାର କରିବା ତାପରେ ଆମେ ସେ କାମଟି କରିବା ନାହିଁ ତାହା ଆମେ ଭଲ ଭାବରେ ଜାଣିପାରିବା ଏହାଦ୍ଵାରା ଆମେ ଅନେକ କିଛି କଷ୍ଟ ଭୋଗରୁ ମନସ୍ତାପ କରିବାରୁ ରକ୍ଷା ପାଇଯିବା ଏହିପରି ଭାବରେ ଆଲୋକଟି ସମ୍ମୁଖରେ ସବୁ କଥାକୁ ନେଇ ଧରି ରଖିବା ଏବଂ ଏହାକୁ ଏକ ଖେଳ ବୋଲି ଭାବି କରିଚାଲିବା ଦିନ ସାରା ଆମେ ଏହି କାମ ସବୁ କାମ ଭିତରେ ଆମେ ଏଇ କାମଟିକୁ ମଧ୍ୟ କରୁଥିବା ଆଉ ତାପରେ ଆମେ ଦେଖିବା ଯେ ଆମେ ପ୍ରକୃତରେ କେତେ ବଦଳି ଯାଇଛନ୍ତି ଆମେ ନିଜକୁ ଦେଖିଲେ ଜାଣିପାରିବା ଯେ ଏଇଟା ଯଦି ସବୁବେଳେ ଆମେ ନିଷ୍ଠାପର ଭାବରେ କରିଚାଲିଥିବା ତାହେଲେ ଆମେ ନିଶ୍ଚୟ ବଦଳିଯିବା ମାଆ କହିଲେ ସେଇଠି ସେ କହୁଛନ୍ତି ତୁମକୁ ପାଞ୍ଚ ବର୍ଷ ହୋଇପାରେ କୋଡ଼ିଏ ବର୍ଷ ହେଇପାରେ ପଚାଶ ବା ଷାଠିଏ ବର୍ଷ ବି ହୋଇପାରେ କିନ୍ତୁ ଏହି ଅନ୍ତର ଆଲୋକଟି ସାମ୍ନାରେ ସବୁକିଛିକୁ ଆଣି ରଖିବା ଲାଗି ରଖିବା ଦ୍ଵାରା ତୁମେ ଆପଣଙ୍କୁ ନିଶ୍ଚୟ ବଦଳାଇ ଦେଇପାରିବ ଏ କଥା ନୁହେଁ ଯେ ଯୋଉ ସବୁ ଉପାଦାନ ତୁମ ଆଦର୍ଶରେ ଅନୁକୂଳ ହୋଇନାହାନ୍ତି ସେସବୁକୁ ଏକାବେଳେ କେ ବାହାର କରିକି ଫିଙ୍ଗିଦେବ ନାହିଁ ସେ କଥା ମୋତେ ନୁହେଁ ପ୍ରକୃତ କଥା ହେଉଛି ଯେ ସେଗୁଡ଼ିକୁ ମୋଟେ ନିଜ ସ୍ଥାନରେ ରହିନାହାନ୍ତି ସେଗୁଡ଼ିକ ନିଜେ ନିଜ ସ୍ଥାନରେ ରହିନାହାନ୍ତି ଯଦି ତୁମେ ପ୍ରତ୍ୟେକ ଜିନିଷକୁ ଉଚିତ ରୂପେ ସଂଗଠିତ କରି ରଖିପାରିବ ହଁ ତୁ ତୁମର ଯାବତୀୟ ଅନୁଭବ ଭାବନା ଆବେଗ ସବୁକୁ ସଂଗଠିତ କରି ରଖିପାରିବ ତୁମ ଚୈତ୍ୟ ସତ୍ତାର ଚାରିପଟେ ଆଣି ତାକୁ ସଂଗଠିତ କରିପାରିବ ଚାରିପାଖରେ ସଜେଇକିରି ରଖିପାରିବ ତେବେ ତୁମେ ନିଶ୍ଚୟ ଦେଖିବ ଯେ ଯାବତୀୟ ବିଶୃଙ୍ଖଳା ଯାବତୀୟ ସଂଗଠନହୀନତା ଏକ ପ୍ରଭାବନ୍ତ ସଂଗଠିତତାରେ ପରିବର୍ତ୍ତିତ ହୋଇଯିବ ଏହି କଥାଟି ବେଶ୍ ସ୍ପଷ୍ଟ ହୋଇଯିବା ଉଚିତ ଯେ ଯଦି ସମଗ୍ର ମଣିଷ ଜାତି ଏହିପରି ଗୋଟିଏ ପଦ୍ଧତିକୁ ଗ୍ରହଣ କରନ୍ତା ତେବେ ଯେଉଁ ସବୁ କଥା ମନୁଷ୍ୟମାନଙ୍କୁ ଏତେ ଦୁଃଖ ସନ୍ତପ୍ତ କରି ରଖିଛି ସେଗୁଡ଼ିକରୁ ଅନେକ କିଛି ଅନ୍ତର୍ହିତ ହୋଇଯାଆନ୍ତା କାରଣ ପୃଥିବୀରେ ଯେତେ ଦୁଃଖ କଷ୍ଟ ରହିଛି ତାର ଅଧିକାଂଶ କାରଣ ହେଉଛି ବସ୍ତୁ ଗୁଡ଼ିକ ନିଜ ନିଜ ସ୍ଥାନରେ ନାହାନ୍ତି ଜଣେ ପ୍ରାଚୀନ ମୁନି କହିଯାଇଛନ୍ତି ମନ୍ଦ ବୋଲି କିଛି ନାହିଁ ଖରାପ ବୋଲି କିଛି ନାହିଁ କେବଳ ଭାରସାମ୍ୟର ଅଭାବ ରହିଛି ଜିନିଷ ଗୁଡ଼ିକ ଯଥାଯଥ ସ୍ଥାନରେ ନାହାନ୍ତି ସେଇଗୁଡ଼ିକ ଯଦି ଠିକ୍ ଠିକ୍ ଜାଗାରେ ରହିଲା ଆମେ ଠିକ୍ ଠିକ୍ ଭାବରେ ଆମେ ନିଜକୁ ଅବଲୋକନ କରିପାରିଲେ ନିଜକୁ ଦେଖିପାରିଲେ ନିଜକୁ ଉଚିତ ଭାବରେ ବିଚାର କରିପାରିଲେ ନା ଏଇଟା ତୁ ଯାହା କରିବାକୁ ଯାଉଛୁ ଠିକ୍ ନୁହେଁ ତାହା କରିବାକୁ ଠିକ୍ ଭୁଲ ତାହେଲେ ଆମେ ସେଇ ଆଲୋକଟି ସାମ୍ନାରେ ଆମକୁ ଯଦି ରଖିବା कि रख् आउ सि क न ना भन नुहेँ कति आमे ताक मान मानि पिया त कि अग्रगति नै सिले मालक निजे भित्र आलोकटीको आविष्कार क जि तमु एउटा जुवाप साह त उन्नति श्रद्धाशील थियो सि चाहे तन्नति हौ तुमे भन्न मनिस हुव तणुतेणु बाजे कथार व्यस्त रुह नै ତାହେଲେ ତୁମେ ସେଇ ଆଲୋକ ସାମ୍ନାରେ ନିଜର ଏଇସବୁ କଥା ଗୁଡ଼ିକ ଏଇସବୁ କାରଣ ଗୁଡ଼ିକ ନେଇକି ରଖ ତାହେଲେ ଦେଖିବ ଦିନେ ନା ଦିନେ ତୁମେ ନିଜକୁ ନିଜେ ଚିହ୍ନିପାରିବନି ନିଜେ ବଦଳି ଯାଇପାରିବ ଯେଉଁଗୁଡ଼ିକ କରିବା ପାଇଁ ତୁମକୁ ଏତେ କଷ୍ଟ ହେଉଥିଲା ସେଗୁଡ଼ିକ ଅତି ସହଜରେ ତୁମେ କରିଦେଇ ପାରିବ ତୁମ ଦ୍ଵାରା ଆଉ କୌଣସି କିଛି ଭୁଲ ହେବ ନାହିଁ କାହିଁକି ନା ତୁମେ ସବୁବେଳେ ସେଇ ଆଲୋକଟି ସମ୍ମୁଖରେ ନିଜକୁ ଉପସ୍ଥାପିତ କରୁଥିବ ସବୁବେଳେ ତୁମ ସାମ୍ନାରେ ସେଇ ଆଲୋକଟି रहिथि सही भगवत सत्ता रूपी आलोटी तमे तारे सामै रहिच तम के भुल गरिपार नै एम निजर अहङ्वादिता निजर क्षुद्र अहङ्कारको चिह्ने पार आ चिहिक ता परिवर्ते त कथारे नजाइ आमे निज निजर अंतरात्मार परिचय आमे पाई पार ଆଉ ଏଇଠି ଆଜି ରଖୁଛି ପୁଣି ଆରଥରକୁ ଏଇ ବିଷୟ ଉପରେ ହିଁ ପୁଣି ଆହୁରି ଆଲୋଚନା କରିବା ନମସ୍କାର